ବାହାଘରର କିଛି ବର୍ଷ ପରେ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବାରେ ବହୁତ ସମୟ ଦେବା ପରେ ପ୍ରୀତି ମାଆଙ୍କ ପାଖକୁ ଚିଠି ଲେଖିଲେ, ମା, ମୁଁ ଥକିଗଲିଣି। ତୁମେ ଦେଇଥିବା ଶିକ୍ଷା ଓ ସଂସ୍କାର ମୋତେ ଶକ୍ତି ଦେଉଥିବା ହେତୁ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି, କିନ୍ତୁ ବେଳେବେଳେ ଲାଗୁଛି ବୋଧହୁଏ ମୁଁ ଆଉ ଅଧିକ ସମୟ ଧରି ଏସବୁ କରିପାରିବି ନାହିଁ। ମୋର ସବୁ ହସଖୁସିକୁ ମୁଁ ଭୁଲି ଯାଇଛି। ଅନ୍ୟମାନେ ଯାହା ସବୁ କରିପାରୁଛନ୍ତି ମୁଁ ତାହା କରିପାରୁନାହିଁ। ମୋତେ ଥକା ଲାଗୁଛି, ବେଳେବେଳେ ବିରକ୍ତ ବି ଲାଗୁଛି। ଭାବୁଛି ଆଉ କେତେଦିନ ଏମିତି ଚାଲିବ। ମା ଚିଠି ପାଇଲେ ମାଆଙ୍କର ବି ବୟସ ହୋଇଯାଇଥିଲା, ତାଙ୍କୁ ବି ବାର୍ଦ୍ଧକ୍ୟ ଜନିତ ଦୁର୍ବଳତା ଘାରୁଥିଲା। ସେ ଚିଠିଟି ପଢ଼ିବା ପରେ ମା ଟିକେ ସମୟ ନେଇ ଭାବିଲେ ଆଉ ଉତ୍ତର ଦେଲେ, ସୁନା ଝିଅ ପ୍ରୀତି, ମୁଁ ତୋ କଥା ବୁଝିପାରୁଛି। ଏଠି ମୋ ପାଖରେ ତୋ ଭଳି ବି ଜଣେ ଅଛି ମୋ ସେବା କରିବା ଲାଗି। ମାଆର ସ୍ନେହରେ ଭାସି ମୁଁ ଯଦି ତୋତେ କିଛି କହିବି ତେବେ ତାହା ମୁଁ ସେବା କରୁଥିବା ବହୁ ଲାଗି ଅବମାନନା ହୋଇପାରେ। ତେଣୁ ସେ ମୋତେ ଥରେ କହିଥିବା ଗୋଟିଏ ମୂଲ୍ୟବାନ କଥା ଲେଖୁଛି। ମୁଁ ତାଙ୍କୁ ଦିନେ ପଚାରିଥିଲି, ବୋହୂ, ତୁମେ କାହିଁକି ମୋର ଏତେ ସେବା କରୁଛ? ଅନ୍ୟମାନେ ତ କରୁନାହାନ୍ତି। ଉତ୍ତରରେ ସେ କହିଥିଲେ, ମା, ଆପଣ ଯେତିକି ଭଲ ରହିବେ, ନିରୋଗ ରହିବେ, ମୁଁ ସେତିକି ଭଲରେ ରହିବି। ଆପଣଙ୍କର କିଛି ଅସୁବିଧା ହେଲେ, ଆପଣ ରୋଗ ବୈରାଗରେ ପଡ଼ିଲେ ମୋର ବି କଷ୍ଟ ବଢ଼ିବ। ତେଣୁ ଆପଣଙ୍କୁ ସୁସ୍ଥ, ନିରୋଗ ଓ ପ୍ରଫୁଲ୍ଲ ରଖିବା ମୋ ଲାଗି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି ମୁଁ ଆପଣଙ୍କ ସେବା କରୁଛି, ଭଗବାନଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ। ଆପଣଙ୍କୁ ଭଲରେ ରଖିବା ପଛରେ ମୋର ହିଁ ସ୍ୱାର୍ଥ ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରର କେହି ଜଣେ ଭଲରେ ରହିଲେ ଆପଣ ସର୍ବଦା ଶାନ୍ତିରେ ରହିପାରିବେ, ନହେଲେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଟେନସନ୍ ନେବାକୁ ପଡ଼ିବ। ତେବେ ଯଥାସମ୍ଭବ ଆପଣଙ୍କ ପରିବାରର ଲୋକଙ୍କୁ ଖୁସିରେ ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।